ସାଙ୍ଗମାନେ ଆମେ ନାଭିଟେ ଦେଖିବାକୁ ଆସିଥିଲୁ। ଏଠି ରିଅଲ ସେଲ୍ ହେଉଛି ନାଭିଟେର, ଦେଖନ୍ତୁ କେତେ ପାଖରୁ ଯାହା ହେଲିକପ୍ଟର ଦେଖନ୍ତୁ। ସୋନିଆ ଆରୁ ସେ ଆସିଛନ୍ତି, କେତେ ଲୋକ ଦେଖନ୍ତୁ ଆଜି ରିଅଲ ସେଲ୍ ହେଉଛି ନା ଭିଡ଼ର। ଆସ ଆସ ଯିବା, ଆସନ୍ତୁ ଦେଖିବା କେତେ ଲୋକ ଦେଖନ୍ତୁ। ଏଠି ବହୁତ ଭିଡ଼ ଅଛି ଲୋକମାନଙ୍କର, ଦେଖନ୍ତୁ ସମୁଦ୍ର କୂଳରେ ହେଉଛି ପ୍ରାଟିଷ୍ଠା ନା ଭିଡ଼ର। ବହୁତ ଭିଡ଼ ଅଛି ଦେଖନ୍ତୁ ଲୋକମାନଙ୍କର, ଏଇଠି ଛିଡ଼ା ହେବ, ଆଉ ବେଶୀ ଦୂରକୁ ଯାଉନି, ମୁଁ ସେଇଠି ଖାଲି ଭିଡ଼ିଓଟା କରିକି ଆସୁଛି। ଆଉ ଭିତରକୁ କାହିଁ ଯିବ, ଏଇଠି ଛିଡ଼ା ହେଲେ ଏଇଠି ସବୁ ଦେଖିହେବ ହେଲା। ମୁଁ ଏଇଠି ଖାଲି ଗୋଟେ ଭିଡ଼ିଓ କରିଦେଇ ପଳେଇ ଆସୁଛି, କେତେ ଲୋକ ଦେଖନ୍ତୁ କେତେ ଲୋକ। ଏବେ କେମିତି ଖସୁଛନ୍ତି, ଉଠୁଛନ୍ତି ଉଠୁଛନ୍ତି, ପଡ଼ୁଛନ୍ତି ଦେଖ। ହେଲିକପ୍ଟର ଆଇଲା ଦେଖ,
ଫୋର୍ ହେଲିକପ୍ଟର ଆସୁଛି। ଦୂରରେ ଆସୁଛି ଏଥର, ବହୁତ ଦୂରରେ ଆସିବ। ସେ ଲାଇଟ୍ ଜଳୁଛି, ଆସିବ ସେଗୁଡ଼ା, ଏଇଠି ଆସିବ। ଫାଇଟର ଦିଟା ଦେଖ, ଦେଖୁଛି କେମିତି ବୋଟ୍ ରା ସବୁ ଯାଉଛି, ନାଭି ବୋଟରେ କ୍ଲିଅର ଦେଖ। ହଁ, ବ୍ଲାଷ୍ଟ ବି ହେଲା ଦେଖିଲି। ଦେଖ ଦେଖ କେମିତି ଦେଖ, ସେଦିନ ଯେଉଁ ନାଭିଟା ହବ ସେଦିନ କ'ଣ ଦେଖି ହବ, ଯାହା ଦେଖିବା ତା ବର୍ତ୍ତମାନ ଆଜି ଦେଖିଦିଅ। କାଲି ନୁହଁ, ରବିବାର ଦିନ କାଲି ହବନି, ସେଥିଲାଗି ତ ଆଜି କରିଦେଉଛନ୍ତି। ଆଜି କଲେ କ'ଣ କହିଲୁ, ଲୋକ ଟିକେ କମ୍, ସେଦିନ ଗୋଡ଼ ପକାଇବାକୁ ଏଠି ଜାଗା ମିଳିବନି। ଯଦି ଅନେଇଲୁ ସବୁ ନାବି ଯାହା ସବୁ ଏଠି ଟ୍ୟାଙ୍କଟା ବି ଥୁଆ ହେଇଛି। ମୋତେ ପଡ଼ିଯିବ ପଡ଼ିଯିବ ଆଳୁ
ମୋତେ ଦେଖ ମୋତେ ଦେଖ ମୁଁ କରିଦେ କାଖେଇବି ତତେ ହଉ ହଉ ଯୋଉ କେମିତି ଲାଗିଲା ତୋ ନା ଭିଡ଼େ ଭଲ ଲାଗିଲା ଯିବା ଥର ପଳେଇବା ହଁ ସରିଲା ହଉ ଚାଲ ଯିବା ଚାଲ ଆସ ଏଇବାଡ଼ି ଯିବା ଏବେ ସବୁ ପାଣି ଆସିଥିଲା ବା ଭାବୁଥାଉ ଏଇ ଯାଏଁ ପାଳି ଆସିଥିଲା ମାନେ କେତେ ବାଟ ସବୁ ପାଣି ପଳାଇ ଆସିଥିଲା